ପିଲାମାନେ ସମସ୍ତଙ୍କୁ ମୋର ପ୍ରଥମ ଏକକ ପରୀକ୍ଷା ପ୍ରଶ୍ନପତ୍ର କ୍ଲାସକୁ ସ୍ୱାଗତ। ଆଜି ଆମେ ଆମର ପ୍ରଥମ ଏକକ ପରୀକ୍ଷାରେ କେଉଁ କେଉଁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଛି ଆମେ ତାକୁ ଆଲୋଚନା କରିବା। ପିଲାମାନେ ମନ ଦେଇ ଶୁଣିବ, କେବେ ସ୍କିପ୍ କରିବନି, ଭଲ ଭାବରେ ଦେଖିବ ଏବଂ ଯିଏ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିବ। ଦେଖ ପ୍ରଥମେ ଅଛି, କେଉଁମାନେ ଭୂମି ଉପରେ ସିଧା ଭାବରେ ବଢ଼ିପାରନ୍ତି ନାହିଁ। ଆଉ ତମେ ଜାଣିପାରୁଥିବ ମୁଁ ବର୍ତ୍ତମାନ କ'ଣ ଆଲୋଚନା କରିବାକୁ ଚାହୁଁଛି, ବିଜ୍ଞାନ। ବିଜ୍ଞାନ ପ୍ରଶ୍ନପତ୍ର ଆଲୋଚନା ଫାଷ୍ଟ କରିବା। କେଉଁମାନେ ଭୂମି ଉପରେ ସିଧା ଭାବରେ ବଢ଼ିପାରନ୍ତି ନାହିଁ ନା ଲତା। ସଜୀବମାନେ କେତେ ପ୍ରକାରର? ସଜୀବ ପିଲାମାନେ ଦୁଇ ପ୍ରକାରର, ଗୋଟେ ହେଉଛି ପ୍ରାଣୀ ଆଉ ଗୋଟେ ହେଉଛି ଉଦ୍ଭିଦ। କେଉଁମାନେ ବୃକ୍ଷ ଅପେକ୍ଷା କମ୍ ବର୍ଷ ବଞ୍ଚନ୍ତି? ତୃଣମାନେ, ତୃଣ ବୃକ୍ଷ ଅପେକ୍ଷା କମ୍ ବର୍ଷ ବଞ୍ଚନ୍ତି, ଗୁଳ୍ମ ବି କମ୍ ବର୍ଷ ବଞ୍ଚନ୍ତି, ଲତା ବି କମ୍ ବର୍ଷ ବଞ୍ଚନ୍ତି, କେବଳ ବୃକ୍ଷ ହିଁ ଅଧିକ ବର୍ଷ ବଞ୍ଚନ୍ତି। କେଉଁମାନଙ୍କର ଗଣ୍ଡି ଖୁବ୍ ଶକ୍ତ ଓ ମୋଟା? ବୃକ୍ଷମାନଙ୍କର ଗଣ୍ଡି ଖୁବ୍ ଶକ୍ତ ଓ ମୋଟା। ଗୋଟିଏ ତୃଣଜାତୀୟ ଉଦ୍ଭିଦର ନାମ କ'ଣ? ତୃଣ ପିଲାମାନେ ଯେଉଁ ଧାନ, ଗହମ, ମୁଗ, ବାଇଗଣ ଏସବୁ ତୃଣଜାତୀୟ। ଜୀବନର ଯାହାର ଜୀବନ ଅଛି ତାକୁ କ'ଣ କୁହାଯିବ ନା ସଜୀବ। ପଙ୍ଖା ଘୁରିଲେ କ'ଣ ହୁଏ? ପବନ। ସଜୀବ ଶେଷରେ କ'ଣ ହୁଏ ନା ଶେଷରେ ସେ ମରେ। ସଜୀବ ସବୁବେଳେ ତା'ର ଜନ୍ମ ଅଛି ଆଉ ମୃତ୍ୟୁ ଅଛି, ତେଣୁ ଶେଷରେ ସେ ମରିବ। କିଏ ସେ ଭୁକେ? କୁକୁର। ଶାଖା ନଥିବା ଦୁଇଟି ବୃକ୍ଷର ନାମ କ'ଣ? ନଡ଼ିଆ ଆଉ ଖଜୁରୀ। ଆଉ ଗୋଟେ ଦେଖ, ଶୂନ୍ୟସ୍ଥାନ ପୂରଣ କର ପୁଣି ଦେଇଛି। ଡ୍ୟାସ୍ ମାଟି ବା ଅନ୍ୟ ଜିନିଷକୁ ଆଶ୍ରୟ କରି ବଢ଼େ ଲତା। ଡ୍ୟାସ୍ ମନ ଇଚ୍ଛା ବୁଲନ୍ତି ନାହିଁ ଉଦ୍ଭିଦ। ଉଦ୍ଭିଦ ଯଦିଓ ସଜୀବ ତଥାପି ସେ ମନ ଇଚ୍ଛା ବୁଲିବନି, ଗୋଟିଏ ଜାଗାରେ ସ୍ଥିର। ଦୁଇ ନମ୍ବର ଅଛି ଠିକ୍ ଭୁଲ, ଯେଉଁଟା ଠିକ୍ ଠିକ୍ ଚିହ୍ନ ଦେବା, ଯେଉଁଠି ଭୁଲ ତାକୁ ଭୁଲ ଚିହ୍ନ ଦେବା। ଖଣ୍ଡେ ପଥର ଛୋଟରୁ ବଡ଼ ହୁଏ। ପିଲାମାନେ ପଥର ତ ନିର୍ଜୀବ, ସେ କ'ଣ ଛୋଟରୁ ବଡ଼ ହେବ? ତେଣୁ ସଜୀବର ଲକ୍ଷଣ ହେଉଛି ଛୋଟରୁ ବଡ଼ ହେବା। ଯେହେତୁ ପଥର ନିର୍ଜୀବ ସେ ଛୋଟରୁ ବଡ଼ ହେବନି, ତେଣୁ ଏଇଟା ଭୁଲ। ପାନ ଏକ ଲତା ଜାତୀୟ ଉଦ୍ଭିଦ? ହଁ, ପାନ ଲତା, କାହିଁକିନା ପାନ ବରଜ ତମେ ଆଗ ଥିଲା ଗାଁ ଗହଳିରେ, ବର୍ତ୍ତମାନ ପାନ ବରଜ ତ ବୁଡ଼ିଗଲାଣି, କିନ୍ତୁ ପାନ ହେଉଛି ଲତା ଜାତୀୟ। ବୃକ୍ଷମାନଙ୍କର ଗଣ୍ଡି ଖୁବ୍ ଶକ୍ତ ଓ ମୋଟା, ଏଇଟା ଠିକ୍। କେବଳ ଆମର ଗୋଟିଏ ଭୁଲ ରହିଲା ଯେ ଖଣ୍ଡେ ପଥର ଛୋଟରୁ ବଡ଼ ହୁଏ, ସେଇଟା ଭୁଲ। ପାନ ଏକ ଲତା ଠିକ୍, ବୃକ୍ଷମାନଙ୍କର ଗଣ୍ଡି ଖୁବ୍ ଶକ୍ତ ଓ ମୋଟା ଠିକ୍। ତିନି ନମ୍ବର ଆସିଲା, ନିମ୍ନଲିଖିତ ପ୍ରଶ୍ନ ଗୋଟେ ଉତ୍ତର ଦିଅ। ଦୁଇଟି ବୁଦାଳିଆ ଗଛର ନାମ, ଗୋଟେ ଅରଖ ଆଉ ଗୋଟେ ଟଗର। ଆଉ ମଧ୍ୟ ଅଛି ତୁଳସୀ ବି ବୁଦା ଜାତୀୟ ହୋଇପାରିବ, ଗୋଲାପ ହୋଇପାରିବ, ମନ୍ଦାର ବି ହୋଇପାରିବ। କେଉଁମାନଙ୍କର ଚେର ମାଟିର ବହୁ ଗଭୀରକୁ ମାଡ଼ି ଯାଇଥାଏ? ବୃକ୍ଷମାନଙ୍କର। ଘରେ ଥିବା ଦୁଇଟି ଜିନିଷର ନାମ କୁହ, ଖଟ, ପଙ୍ଖା, ବହି, ଟେବୁଲ, ଆଲମିରା, ଚେୟାର, ଟେବୁଲ, ଯିଏ ଯାହା କହିପାରିବ। ଛୋଟରୁ ବଡ଼ ହେଉଥିବା ଦୁଇଟି ଜିନିଷର ନାମ କ'ଣ? ଛୋଟରୁ ବଡ଼ ହେଉନଥିବା ଦୁଇଟି ଜିନିଷ, ଯିଏକି ନିର୍ଜୀବ, ସାଇକେଲ କହିପାରିବ, ବହି କହିପାରିବ, ଯାହା କହିପାରିବ ଦୁଇଟା। କିଏ ହମାରଡ଼ି ଛାଡ଼େ ନା ଗାଈ? ପିଲାମାନେ ପ୍ରଥମ ଏକକ ପରୀକ୍ଷା ପାଇଁ ଏ ବିଜ୍ଞାନ ପ୍ରଶ୍ନପତ୍ର ଆଲୋଚନା କଲି। ବର୍ତ୍ତମାନ ଆକୁ ମନ ଦେଇ ଭଲ ରୂପେ ପଢ଼ିବ, ଶୁଣିବ ଏବଂ ଦେଖିବ।